ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକି ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଫାର୍ଷ୍ଟ ମୁଁ କଂଗ୍ରାଚୁଲେସନ୍ ଜଣାଇବି ମୋର ସିଲେକ୍ସନ୍ ହେଇଥିବା ମୋର ସମସ୍ତ ଆଶାୟୀ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଜଣାଇବି, କାହିଁକିନା ସେମାନେ ତାଙ୍କର ସମସ୍ତ ବୁଦ୍ଧି ବିଦ୍ୟା ଖର୍ଚ୍ଚ କରି ଯେହେତୁ ସିଲେକ୍ସନ୍ ହେଇଛନ୍ତି, ବାଇ ହୁକ୍ ଅର୍ କ୍ରୁକ୍ ସେମାନେ ବହୁତ ଚେଷ୍ଟା କରିକିରି ସେମାନେ ସଫଳତା ହାସଲ କରିଛନ୍ତି। ତାଙ୍କର ବହୁତ ପରିଶ୍ରମ ଏଥିରେ ଅଛି। ଯାହା ହଉ, ଠିକ୍ ଅଛି, ସେମାନଙ୍କୁ welcome. ଆଉ ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ମୋର ଡିସ୍କସନ୍ କରିବାର ଅଛି କିଛି ମ୍ୟାଟର୍, ଦୁଇଟା ମ୍ୟାଟର୍ ଡିସ୍କସନ୍ କରିବାର ଅଛି। ଡିଏସ୍ସିର ଗୋଟେ ଲେଟର୍ ଉପରେ ଡିସ୍କସନ୍ କରିବାର ଅଛି, ପ୍ଲସ୍ ଆମର ଯେଉଁଟା ପଶ୍ଚିମବଙ୍ଗରେ ଯେଉଁ ଶିକ୍ଷାର ଦୁର୍ନୀତି ହେଇଛି, ଯେଉଁଥିରେ କୋଟି କୋଟି ଟଙ୍କାର ସ୍କାମ୍ ହେଇଛି, ସେଇଟା ଯେଉଁ ସ୍କାମ୍ର ଯେଉଁ ମନ୍ତ୍ରୀ ଆରେଷ୍ଟ ହେଇଛି, ଚାଟାର୍ଜୀ ମନ୍ତ୍ରୀଙ୍କର ଆରେଷ୍ଟ ମଧ୍ୟ ବିଷୟରେ ମଧ୍ୟ କିଛି ଡିସ୍କସନ୍ କରିବି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ବି ମଧ୍ୟ ସେୟାରିଂ କରିବି। ଆଉ ଆମର ପୋଷ୍ଟ ମଧ୍ୟ କେତେ, ଟୋଟାଲ୍ ପୋଷ୍ଟ ଏଇଥର କେତେ ବାହାରିଥିଲା, 2022 ସେକେଣ୍ଡ ଫେଜ୍ ସିଏସ୍ଟିରେ କେତେ ପୋଷ୍ଟ ବାହାରିଥିଲା ଆଉ କେତେ ପୋଷ୍ଟ ପୋଷ୍ଟିଂ ହେବାକୁ ଯାଉଛି। ଆଉ ମଧ୍ୟ ତା ଭିତରେ ମଧ୍ୟ ପିଲାଙ୍କର କିଛି ମତାମତ ସେୟାର କରିବି, ପିଲାମାନେ କେଉଁ ପରିସ୍ଥିତିରେ ଅଛନ୍ତି। ଆଉ ପିଲାଙ୍କର କମେଣ୍ଟସ୍ ମଧ୍ୟ ମୁଁ କିଛି ସେୟାର କରିବି। ପିଲାଙ୍କ କମେଣ୍ଟସ୍ ଲାଗିଛି ମୋତେ, ଯେଉଁ କମେଣ୍ଟସ୍ରେ କେତେ ଥ୍ରେଟନିଂ ରହୁଛି ଆଉ ମୋ ପ୍ରତି ଆଉ ପିଲାଙ୍କର ବ୍ୟବହାର, ସେସବୁ ଜିନିଷ ମୁଁ ମଧ୍ୟ ଆପଣଙ୍କ କତିରେ ସେୟାର କରିବି। ଭିଡ଼ିଓଟି ଟିକେ ଲିଙ୍ଗରିଂ ହେଇପାରେ। ପ୍ଲିଜ୍ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ଭିଡ଼ିଓଟି ମୁଁ ଆପଣମାନଙ୍କ ଉପରକୁ ଇଏ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସିଜର୍ ଉପରେ ମୁଁ ଭିଡ଼ିଓଟି ବନାଉଛି। ଆପଣମାନ ଫ୍ୟୁଚର୍କୁ ମଧ୍ୟ ଥାର୍ଡ଼ ସିଏସ୍ଟି ଆସିବ, ଆପଣମାନେ କେତେ ମାତ୍ରାରେ ମାନେ ସେଥିରେ ସକ୍ସେସ୍ ହେବେ କି ସଫରିଂ କରିବେ, ସେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣ ଟିକେ କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମୁଁ ଯେଉଁ କହିଲି ଡିଏସ୍ସିର ଗୋଟେ ଲେଟର୍ ଆସିଛି, ମୁଁ ସେଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଜୁମ୍ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଲେଟର୍ ନମ୍ବର ଆପଣଙ୍କୁ ଦ ହାଇକୋର୍ଟ ଅଫ୍ ଓଡ଼ିଶା, କଟକ। କଟକ ମାନେ ହାଇକୋର୍ଟକୁ ଲେଟର୍ଟି ଡିଏସ୍ସିର ଦିଆହେଇଛି। ଆପଣମାନେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଲେଟର୍ଟି ଆପଣଙ୍କୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲିକାଣ୍ଟ ଏ ଲେଟର୍ର ମିନିଂ ହେଲା, ଯେଉଁମାନେ କେସ୍ କରିଥିଲେ, ଯେଉଁ ପିଟିସନର୍ କେସ୍ କରିଥିଲେ, ସେମାନଙ୍କୁ ଏଇଟା ଅବଗତ କରାଯାଇଛି ହାଇକୋର୍ଟ ମାଧ୍ୟମରେ। ହାଇକୋର୍ଟକୁ ୱାର୍ଣ୍ଣିଂ ଦିଆହେଇଛି। ମୁଁ ଆପଣଙ୍କୁ ସିମ୍ପଲ୍ରେ ଗୋଟେ ୱାର୍ଡ଼ କହିବାକୁ ଚାହୁଁଛି, ଯେଉଁଟା ଆଣ୍ଟିସିପେଟୋରୀ ବେଲ୍ କରାଯାଏ, ଆପଣମାନେ ଜାଣିଥିବେ, ଯେଉଁଟା ଗୋଟେ କ୍ରାଇମ୍ ହେବା ପୂର୍ବରୁ ଯେଉଁଟା ଆଡ଼ଭାନ୍ସ ବେଲ୍ କରାଯାଏ, ସେଇଟା ଆପଣମାନେ ଜାଣିଥିବେ ଆଡ଼ଭାନ୍ସ ବେଲ୍ ବିଷୟରେ। ତ ଏଇଟା ଗୋଟେ କହିବାକୁ ଗଲେ ସେଇ ଟାଇପ୍ର। କ'ଣ ନା ଡିଏସ୍ସି ତା'ର କୋର୍ଟକୁ ଇନଫର୍ମ କରିଛି ଯେ ଯଦି ପିଟିସନର୍ ମାନେ ଫର୍ଦର ସେକେଣ୍ଡ ବେଞ୍ଚ କରୁଛନ୍ତି, ଡବଲ୍ ବେଞ୍ଚ, ସରି, ଡବଲ୍ ବେଞ୍ଚ ଯଦି କେସ୍ ଉଠାଉଛନ୍ତି, ତାହେଲେ କେସ୍ର ହିୟରିଂ ଆପଣ ଷ୍ଟେ ନେବା ପୂର୍ବରୁ ଆପଣମାନେ ଆମକୁ ଇନଫର୍ମ କରିବେ ଆଉ ଗୋଟେ ହିୟରିଂ କରିବେ, ତାପରେ ଆପଣମାନେ ଷ୍ଟେ ଦେବେ। ସେଇଟା ଆଡ଼ଭାନ୍ସ ସିଏ କ'ଣ କରିଛନ୍ତି ନା ସେଇଟା ଆଡ଼ଭାନ୍ସ ଜଣାଇଛନ୍ତି ଆମର ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ। ଆଉ ହାଇକୋର୍ଟ ସେଇ କପିଟା ଫରୱାର୍ଡ଼ କରିଛି ସବୁ ପିଟିସନର୍କୁ। ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ, ଯେହେତୁ ଏଠି ଆମର ସରକାର ତା'ର ମନମୁଖୀ ଶାସନ ଚଲେଇଛି, ଯେହେତୁ ଏଠି ଆଉ କିଛି ଆପଣମାନେ ଅନୁଭବ କରିଥିବେ, ଆପଣମାନଙ୍କ ଜଜମେଣ୍ଟ ମଧ୍ୟ ଆପଣମାନେ ଦେଖିଥିବେ। ମୁଁ ଆପଣମାନଙ୍କୁ ମୋର ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି, ଜଜମେଣ୍ଟର କୌଣସି ତାଲୁକାତ ନାହିଁ ଆଉ ଯେଉଁଟାକି ଆପଣମାନେ ଅନୁଭବ ବି କରିଥିବେ। ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, ଏଠି ଆମର ଟୋଟାଲ୍ ପିଲା ହେଉଛନ୍ତି 60,000 ପିଲା, ଯେଉଁଟାକି ସିଏସ୍ଟି ଆଟେମ୍ପ ନେଇଥିଲେ, ଏକ୍ଜାମ୍ରେ ବସିଥିଲେ। କିନ୍ତୁ ଆପଣମାନେ ସିଲେକ୍ସନ୍ 11,000 ପୋଷ୍ଟ ବାହାରିଥିଲା, 11,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ହଁ, 11,403 ପୋଷ୍ଟ ବାହାରିଥିଲା, କିନ୍ତୁ ସିଲେକ୍ସନ୍ ହୁଅନ୍ତି 6891। ଆଉ ପୋଷ୍ଟ କୁଆଡ଼େ ଗଲା, ଆପଣ ଚିନ୍ତା କରନ୍ତୁ। ଛାଡ଼, ଆଉ ଯାହା ବି ପୋଷ୍ଟ କୁଆଡ଼େ ଗଲା ସେଇଟା ମାର ବୋଲି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯଦି 11,000 ପିଲାଙ୍କ ପୋଷ୍ଟ ଏମାନେ ଫିଲ୍ଅପ୍ କରିପାରୁନାହାନ୍ତି, କିନ୍ତୁ 60,000 ପିଲା ତ ପରୀକ୍ଷା ଦେଇଛନ୍ତି, ପିଲାଙ୍କର ତ ଅଭାବ ନାହିଁ। ଆଉ ଏଥର ତ କ୍ୱାଲିଫିକେସନ୍ ମାର୍କ ବି ଉଠି ଯାଇଥିଲା, କିନ୍ତୁ ଚାହିଁଥିଲେ ବି ଆପଣ ଯେଉଁ ସବଜେକ୍ଟରେ ଯେତିକି ପୋଷ୍ଟ ବାହାରିଛି, ଯେଉଁ ଇଏରେ ବାହାରିଛି, ସେଇ ସବୁ ଯାକ ପୋଷ୍ଟ ବି ଫିଲ୍ଅପ୍ ହେଇପାରିଥାନ୍ତା, କାହିଁକିନା ଏଥିରେ କୌଣସି ପିଲା ଫେଲ୍ ନାହାନ୍ତି। ଆଉ ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖିବାକୁ ଚାହୁଁଛି ଯେ ଯେଉଁଟା ଆମେ ଡିସ୍କସନ୍ କରିଥିଲି ବେଲ୍ କଥା, ହଁ, ଯେଉଁଟା ଆମର ପିଲାମାନେ ଅପିଲ୍ କରିବେ, ଯେଉଁଟା ସେକେଣ୍ଡ ବେଞ୍ଚ, ଡବଲ୍ ବେଞ୍ଚ ପାଇଁ ଅପିଲ୍ କରିବେ, ଡବଲ୍ ବେଞ୍ଚରେ ଅପିଲ୍ କଲେ ଯେଉଁଟା ଆମର କାଳେ ଷ୍ଟେ ଆସିବ, କ'ଣ ହେବ, ସେଥିପାଇଁ ତାମାନେ ଆଜି କେଉଁଠି ନା କେଉଁଠି ଡିଏସ୍ସିକୁ ଏବେ ବି ଡର ଅଛି ଯେ କି ପିଲାମାନେ ଯାଇକରି ଯଦି ଡବଲ୍ ବେଞ୍ଚ ଚ୍ୟାଲେଞ୍ଜ କଲେ କି ପିଲାମାନେ ଯାଇକି ଡବଲ୍ ବେଞ୍ଚ କରିଦେଲେ, ତାହେଲେ ଯଦି ଷ୍ଟେ ନେଇ ଆସିଲେ, ତାହେଲେ ଏବେ ବି ମଧ୍ୟ ତାଙ୍କର ହାତ ଗୋଡ଼ ସବୁ ବନ୍ଦ ବାନ୍ଦ ହେଇଯିବ। ବୁଝିପାରୁଛନ୍ତି? କିନ୍ତୁ ଦେଖନ୍ତୁ, ମୁଁ ମୋର ଗତ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି, ଗୋଟେ ନ୍ୟୁଜ୍ ବି ପକାଇଥିଲି, ଗୋଟେ ଭିଡ଼ିଓ ବି ବନେଇଥିଲି। ମୁଁ କହିଥିଲି ଯେ ଆମେ ସୁପ୍ରିମକୋର୍ଟ ଯିବୁ କି ଡବଲ୍ ବେଞ୍ଚ ଆମେ କରିବୁ, ଆପଣଙ୍କ ମତାମତ ଦିଅନ୍ତୁ। ଆପଣମାନଙ୍କୁ ଟଙ୍କାଟେ ପେ ଆଉଟ୍ ମଧ୍ୟ କରିବାକୁ ପଡ଼ିବନି। କିନ୍ତୁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, କାହିଁକିନା ମୁଁ ଚାହୁଁନି, ମୋ ଭାଇ ଭଉଣୀମାନେ ଯଦି ଚାହୁଁଛନ୍ତି, ଏବେ ବି ପିଲା ଚାହୁଁଛନ୍ତି, ନାଇଁ ଭାଇ, ଆପଣ କିଛି କରନ୍ତୁନି, ଆମର ଥାର୍ଡ଼ ଫେଜ୍ ଆସୁ, ଆମେ ଥାର୍ଡ଼ ଫେଜ୍ରେ ପରୀକ୍ଷା ଦେବୁ, ଏକ୍ଜାମ୍ ଦେବୁ, ଆମେ ପଢ଼ାପଢ଼ି କରି ଏକ୍ଜାମ୍ ଦେବୁ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ 11,400 କେତେ ପୋଷ୍ଟ ବାହାରିଲା, ଏଥିରେ ଏତେ ପୋଷ୍ଟ ବାହାରିକିରି ବି 100ରୁ 80%, 90% କରପ୍ସନ୍ ହେଇଗଲା, ନେକ୍ସଟ ଟାଇମ୍ ଆପଣଙ୍କର ଏତେ ପୋଷ୍ଟ ବି ବାହାରିବନି। ବହୁତ କମ୍, ୱାନ୍ ଥାର୍ଡ଼ ହେଇଯିବ ପୋଷ୍ଟ ସମ୍ପୂର୍ଣ୍ଣ କହିବାକୁ ଗଲେ। ଏତେ କମ୍ ପୋଷ୍ଟରେ ସେମାନେ ତ ଏଇଟା ତ ଶାଗ ମାଛ ଭଳି ବେପାର କଲେ। ନେକ୍ସଟ ଯେଉଁ ଥାର୍ଡ଼ ସି ଏସ୍ ଟି ଆସିବ, ଯେହେତୁ ୱାନ୍ ଥାର୍ଡ଼ ପୋଷ୍ଟ ହେଇଯିବ, ତାକୁ ସେମାନେ ତାଙ୍କର ମଉସା ମାଉସୀ, ତାଙ୍କ ବନ୍ଧୁବାନ୍ଧବ ଭିତରେ ବେପାର ତ 100% ହେବ। ମୁଁ ଏଇଟା ଆପଣଙ୍କୁ ଲେଖିକି ଦେଉଛି, ଆପଣ ଲେଖିକି ରଖନ୍ତୁ। କିନ୍ତୁ ପିଲାମାନେ ବୁଝୁନାହାନ୍ତି। ପିଲାମାନେ କହୁଛନ୍ତି ଯେ ଆମର ଥାର୍ଡ଼ ସି ଏସ୍ ଟି ଦରକାର, ଥାର୍ଡ଼ ସି ଏସ୍ ଟି ଦରକାର। ଠିକ୍ ଅଛି, ଆପଣଙ୍କୁ ଥାର୍ଡ଼ ସି ଏସ୍ ଟି ଦରକାର, ଥାର୍ଡ଼ ସି ଏସ୍ ଟି ଆସିବ। ଆଉ ଆପଣମାନେ ସେଇ ଥାର୍ଡ଼ ସି ଏସ୍ ଟିରେ କ'ଣ ନେଉଟେଇବେ, ଆମେ ବି ଦେଖିବୁ, କିଛି ଅସୁବିଧା ନାହିଁ। ଛାଡ଼ନ୍ତୁ, କିନ୍ତୁ ମୋର କହିବାର କଥା ଯେ ଡିଏସ୍ସିର କେଉଁଠି ନା କେଉଁଠି ଏବେ ବି ଭୟ ଅଛି ଯେ ପିଲା ଡବଲ୍ ବେଞ୍ଚ କରିକିରି ଷ୍ଟେ ନେଇ ଆସିବେ କି ପିଲା ସୁପ୍ରିମକୋର୍ଟ ଯାଇକିରି ଷ୍ଟେ ନେଇ ଆସିବେ। ଛାଡ଼ନ୍ତୁ, ସେ କଥା ତ ମୁଁ ଡିସ୍କସନ୍ କରିବାକୁ ଚାହୁଁନି, କାହିଁକିନା ପିଟିସନର୍ ମାନେ ଯିଏ ଅଛନ୍ତି, ସେ ତାଙ୍କର ଡିସିସନ୍କୁ ନେଉଛନ୍ତି। ତାଙ୍କର ଡବଲ୍ ବେଞ୍ଚ କରିବେ କି ସୁପ୍ରିମକୋର୍ଟ କରିବେ, ସେ ତାଙ୍କର କ'ଣ କରିବେ, ସେ ବିଷୟରେ ମୁଁ ଖୁଲାସା କରିବାକୁ ଚାହୁଁନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଜଣାଇ ରଖିବାକୁ ଚାହୁଁଛି ଯେ ଡିଏସ୍ସିର କେଉଁଠି ନା କେଉଁଠି କିଛି ନା କିଛି ଗଲତି ଅଛି, ଯେହେତୁ ସେମାନେ ଆଡ଼ଭାନ୍ସ ବେଲ୍ ଯାହାକୁ କୁହନ୍ତି, ସେମାନେ ବର୍ତ୍ତମାନ ଅପୋଜ୍ କରିଛନ୍ତି ଯେ ଆପଣ ଷ୍ଟେ ଦେବା ପୂର୍ବରୁ ଆମ ସହିତ କନସଲ୍ଟ କରିବ। ଆଚ୍ଛା, ଗୋଟେ ଯେହେତୁ ମୁଁ ଏଇଠି ଡିସ୍କସନ୍, ଏଇଠି ଗୋଟେ ଅବଜେକ୍ସନ୍ ରଖିବାକୁ ଚାହୁଁଛି। ଯେହେତୁ ଆମେ ଗୋଟେ ସିଙ୍ଗିଲ୍ ବେଞ୍ଚରେ କେସ୍ ହେଇକରି ଆମେ ଯେହେତୁ କେସ୍ ଆମେ ହାରିଯାଇଛୁ, ଆଜି କେସ୍ ହାରିଛୁ ମାନେ କେସ୍ର ଅର୍ଡ଼ର ମିଳିଛି ଏଇଥିପାଇଁ ଯେ କେସ୍ରେ ଆମର ଆମେ ହାରିଛୁ କ'ଣ ପାଇଁ? ଆମ ଲିଗାଲି ପଏଣ୍ଟ ନାହିଁ ବୋଲି ଆମେ ହାରିଛୁ। ଆଚ୍ଛା, ଯଦି ଗୋଟେ ପଏଣ୍ଟ ନଥିବା କେସ୍କୁ ଆମେ ହାରିଛୁ, ଯଦି ବି କାଲି ଡବଲ୍ ବେଞ୍ଚ ଚ୍ୟାଲେଞ୍ଜ ହୁଏ, ତ ଆଗ ଜଜ୍ ତ ସେ ପଏଣ୍ଟ ଉପରେ ସେ ନିଶ୍ଚିନ୍ତ ଯେଉଁ ଆମକୁ ଯେଉଁ ଇଏଟା ମିଳିଛି, ରାୟ ମିଳିଛି, ଆଉ ଯେଉଁ ଅର୍ଡ଼ର କପି ମିଳିଛି, ସେ ଅର୍ଡ଼ର କପି ଜଜ୍ ନିଶ୍ଚିନ୍ତ ପଢ଼ିବେ। ଆଉ ଜଜ୍ ସେଇଠି ଜାଣିଥିବେ, ଯଦି ସେ ଅର୍ଡ଼ର କପି ସଠିକ୍ ଥାଏ, ଯଦି ଠିକ୍ ଥାଏ, ତାହେଲେ ତାପରେ କୌଣସି ଷ୍ଟେ ତ ଆସିପାରିବନି। ଜଜ୍ ସେଇଠି ବି ଡିସମିସ୍ କରିଦେବେ କେସ୍କୁ। କିନ୍ତୁ ଏବେ ବି ଡିଏସ୍ସିର ଭରସା ଅଛି ଯେ ତାଙ୍କ ଜଜମେଣ୍ଟ ଭୁଲ ଭାଲ ଅଛି, କାହିଁକି ନା କେଉଁଠି ନା କେଉଁଠି କିଛି ଭୁଲ ଅଛି, ଯେହେତୁ ନିଶ୍ଚିନ୍ତ ଅର୍ଡ଼ର ବେଳ ପଡ଼ିଲେ ଆମେ ଯଦି ସେ ଡବଲ୍ ବେଞ୍ଚ କରୁଛୁ, ସେଠି ବେଳ ପଡ଼ିଲେ ବି ଷ୍ଟେ ମିଳିଯାଇପାରେ। ତ ସେଇ ଏଗନେଷ୍ଟରେ ସେମାନେ ବର୍ତ୍ତମାନ ହାଇକୋର୍ଟକୁ ଅପିଲ୍ କରୁଛନ୍ତି। ଆପଣ ଷ୍ଟେ ଦେବା ପୂର୍ବରୁ ଆମକୁ ଇନଫର୍ମ କରିବେ, ଗୋଟେ ହିୟରିଂ କରିବେ, ଗୋଟେ ଇନଫର୍ମ କରିବେ, ତାପରେ ଆପଣ ଷ୍ଟେ ଦେବେ। ତାମାନେ କେଉଁଠି ନା କେଉଁଠି ନିଶ୍ଚିନ୍ତ ଗଲତି ରହୁଛି, ଯେଉଁଟା ଡିଏସ୍ସି ସ୍ୱୀକାର କରିଛି। ଆପଣମାନେ ସ୍ୱୀକାର କରନ୍ତୁ ନ କରନ୍ତୁ, ଆମର କହିବାର କଥା ଆପଣମାନେ ସ୍ୱୀକାର କରୁଛନ୍ତି, ଆମେ ଜାଣିଛୁ। ଦେଖନ୍ତୁ, ଆଜି 11,400 କେତେ ପିଲାରୁ 6,600 କେତେ ପିଲା ପୋଷ୍ଟିଂ ପାଇବେ, ଆପ୍ରୋକ୍ସିମେଟଲି ପୋଷ୍ଟିଂ ପାଇବେ। ମୁଁ ପର୍ଟିକୁଲାର କହୁନି, ସେମିତି କହୁଛି ଜଷ୍ଟ। ହେଲା, ଯଦି ପୋଷ୍ଟିଂ ପାଇବେ 6,000 କେତେ ପିଲା, ତାହା ଭିତରେ କରପ୍ଟେଡ଼ ପିଲା ନିହାତି 4,000 ପିଲା ଅଛନ୍ତି। ଜେନୁଇନ୍ ପିଲା ଅଛନ୍ତି, ଆମେ ମନା କରୁନୁ, 2,000 ପିଲା ଜେନୁଇନ୍ ପିଲା ଅଛନ୍ତି, କିନ୍ତୁ କରପ୍ଟେଡ଼ ପିଲା 6,000 ଅଛନ୍ତି, ଏ ସରି, କରପ୍ଟେଡ଼ ପିଲା 4,000 ଅଛନ୍ତି। ଛାଡ଼ନ୍ତୁ, ଜେନୁଇନ୍ ପିଲା ଆମର ପୋଷ୍ଟିଂ ପାଆନ୍ତୁ, ସମସ୍ତେ ପୋଷ୍ଟିଂ ପାଇବ, ଅର୍ଡ଼ର ଗ୍ରୀନ୍ ସିଗ୍ନାଲ। ମୋର କହିବାର କଥା, ଏବେ ଯେଉଁ 60,000 ପିଲା ପରୀକ୍ଷା ଦେଇଥିଲେ, କଲେ କୁଆଡ଼େ? ଯଦି 6,000 ପିଲା ପୋଷ୍ଟିଂ ପାଉଛନ୍ତି, ଆଉ ରହିଲେ 54,000 ପିଲା, ତ ଗଲେ କୁଆଡ଼େ ପିଲା ମାନେ? କେହି ମାନେ କେହି ଚାହୁଁନାହାନ୍ତି ଯେ ଓଡ଼ିଶାରୁ ଇଏ ନା, ସମସ୍ତେ ଆଶା ରଖିଛନ୍ତି ଥାର୍ଡ଼ ସି ଏସ୍ ଟି ଆସିବ, ସେମାନେ ସବୁ ସେଇଥିରେ ପାଇଯିବେ। 11,000 ପିଲାରୁ ଯଦି ଏତିକି ପୋଷ୍ଟିଂ ହେଉଛି 6,000, ଆଉ ପୋଷ୍ଟ ବ୍ୟାକ୍ଲଗ୍ ଯାଉଛି, ସେଇଠୁ ୱାନ୍ ଥାର୍ଡ଼ ପୋଷ୍ଟ ଆସିବ ଥାର୍ଡ଼ ସି ଏସ୍ ଟିରେ। ୱାନ୍ ଥାର୍ଡ଼ ପୋଷ୍ଟରେ ଆପଣ କ'ଣ କରିବେ? ୱାନ୍ ଥାର୍ଡ଼ ପୋଷ୍ଟରେ ଆପଣ ଯେଉଁ 54,000 ପିଲା ରହିଲେ, ସମସ୍ତେ ପୋଷ୍ଟିଂ ପାଇଯିବ। ଏମିତି ଦିବା ସ୍ୱପ୍ନ ଆପଣମାନେ କାହିଁ ଦେଖୁଛନ୍ତି? ଠିକ୍ ଅଛି, ଆପଣ ଦେଖନ୍ତୁ, ଆପଣଙ୍କୁ ମନା ନାହିଁ। ସରିଲା, ମୁଁ ଏଇଟା ଆପଣମାନଙ୍କ ସହିତ ଡିସ୍କସନ୍ କରିବାର ଥିଲା, ଯେଉଁଟା ଆମର ଡିଏସ୍ର ଚକ୍ରାନ୍ତ ବିଷୟରେ ମୁଁ ଆପଣଙ୍କୁ କହିଲି ଫାଇନାଲି। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏସବୁ ପିଟିସନର୍ମାନଙ୍କୁ ଯାଇଛି ନୋଟିସ୍। ଏଇଟା ଯେଉଁମାନେ ସବୁ ପିଟିସନର୍ ଅଛନ୍ତି, ତାଙ୍କୁ ନୋଟିସ୍ ଯାଇଛି। ସେଇଟା ବାଏ ହାଇକୋର୍ଟ, ମାନେ ହାଇକୋର୍ଟ ଥ୍ରୁରେ ସବୁ ନୋଟିସ୍ କରାଯାଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଖାଲି ଆମ ଷ୍ଟେଟ୍କୁ ଛାଡ଼ିଦେଲେ ଯେକୌଣସି ଷ୍ଟେଟ୍ରେ ମଧ୍ୟ ଶିକ୍ଷାରେ ଦୁର୍ନୀତି ହେଉଛି। କୌଣସି ଷ୍ଟେଟ୍ରେ ଚୁପଚାପ ବସୁନାହାନ୍ତି, ମାନେ ପିଲାମାନେ ଯାହା ହେଲେ ବି ମାନେ ଦୁର୍ନୀତିର ମୂଳପାତ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ କତିରେ ନ୍ୟୁଜ୍ ମଧ୍ୟ ଅପଡ଼େଟ୍ ଥବ। ମୁଁ ଆପଣଙ୍କୁ ବିଶେଷ କ'ଣ କହିବି ଜାଣନ୍ତୁ। ଶିକ୍ଷକ ନିଯୁକ୍ତି ଦୁର୍ନୀତି କ'ଣ, ଯେଉଁଥିପାଇଁ ମମତା ବାନାର୍ଜୀ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଆଚ୍ଛା, ଦେଖନ୍ତୁ, ସେଠି ଯେଉଁଟା ଆମର କୋଲକାତାରେ ମମତା ବାନାର୍ଜୀ ଆମର ଯେଉଁଠ ସରକାର, ସେଠି ମଧ୍ୟ ଦେଖନ୍ତୁ ତାଙ୍କର ମନ୍ତ୍ରୀ, ତାଙ୍କରି ମନ୍ତ୍ରୀ ଦେଖନ୍ତୁ କେମିତି ଆରେଷ୍ଟ ହେଇ ଯାଉଛନ୍ତି। ସେଠି ଯେଉଁ କରପ୍ସନ୍ ହେଇଛି, ଯେଉଁ ଦୁର୍ନୀତି ହେଇଛି, ସିଏ ମଧ୍ୟ ଖୁଲାସା ହେଉଛି। ଆପଣ ଜାଣିଥିବେ, ନ୍ୟୁଜ୍ଟା ଆପଣଙ୍କ କତିରେ ମଧ୍ୟ ଅପଡ଼େଟ୍ ଥବ। କିନ୍ତୁ ମୋର କହିବାର କଥା, ଆମର ଏଇ ସରକାରରେ କାହିଁ ହେବନି? ଆମ ଓଡ଼ିଶା ସରକାର କ'ଣ ଏତେ ପଙ୍ଗୁ? ଆମ ଓଡ଼ିଶା ସରକାର କ'ଣ ଚାହୁଁନି ଯେ ଓଡ଼ିଶାରୁ କରପ୍ସନ୍ ହଟିଯାଉ? ଆମ ଓଡ଼ିଶା ସରକାର କ'ଣ ଚାହୁଁନି ଯେ ମୋର ମେଧାବୀ ଷ୍ଟୁଡ଼େଣ୍ଟ ମାନେ ଜବ୍ ପାଆନ୍ତୁ, ଶିକ୍ଷକତା କରନ୍ତୁ, ଯେଉଁମାନେ ଫ୍ୟୁଚର୍କୁ ଆମ ପିଲାମାନେ ଭଲ ଶିକ୍ଷିତ ହିଁ ବାହାରିବେ, ମୋରି ଆମ ଓଡ଼ିଶାର ନାଁ ହେବ? ଏଇଟା କ'ଣ ଆମ ସରକାର ଚାହୁଁନାହାନ୍ତି? ତାପରେ ଦ୍ୱିତୀୟତଃ, ସରକାର ତ ବନ୍ଦ କରିବା ଚକ୍କରରେ ଅଛନ୍ତି ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ହେଇଯାଉ। ଆମେ ଏଇଠି କେବଳ ଆମ ଆମ ଭିତରେ ମାଙ୍କଡ଼ ଯଦି ବାରିରେ ନିଜ ନିଜ ଭିତରେ ଆମେ ବାଡ଼ିଆ ପିଟା ହେଉଛୁ କହିବାକୁ ଗଲେ, ବୁଝିପାରୁଛନ୍ତି? କିନ୍ତୁ ଆପଣ ସରକାରର ହଉ, ଡିଏସ୍ସିର ହଉ ଚକ୍ରାନ୍ତ ଆପଣ କେହି ବୁଝିପାରୁନାହାନ୍ତି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ମୁଁ ଫେର ଥରେ ହୃଦୟରୁ ସେମାନଙ୍କୁ କଂଗ୍ରାଚୁଲେସନ୍ କହୁଛି। ଆପଣ ଜବ୍ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଆପଣମାନେ ଯେଉଁ ପ୍ରଶ୍ରୟ ଦେଲେ, ଓଡ଼ିଶାରେ ଯେଉଁ କରପ୍ସନ୍କୁ ପ୍ରଶ୍ରୟ ଦେଲେ ଆପଣମାନେ, ଆଜି ଆପଣ ଜବ୍ କରିଯିବେ, କିନ୍ତୁ ଏଇ ଜିନିଷଟା ଲାଗି ରହିବ। ଏ ଜିନିଷ କେବେ ବି ମାନେ କମ୍ପ୍ଲିଟ୍ ହେବନି, କେବେ ବି ଓଡ଼ିଶାରୁ କରପ୍ସନ୍ ହଟିବନି। କାହିଁକିନା ଏବେ ମଧ୍ୟ ପିଲାମାନେ କହିଲେ ଯେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏବେ ବି ପିଲାଙ୍କ ମତ ଦେଖିବାକୁ ଚାହୁଁଛି, ଆପଣ ଦେଖନ୍ତୁ। ଏ ତ ଆପଣ ନ୍ୟୁଜ୍ ଜାଣିଥିବେ। ମାନେ ଦେଖନ୍ତୁ, ନିଯୁକ୍ତି ଦୁର୍ନୀତି 20 କୋଟି ଜବତ, 20 କୋଟି ଟଙ୍କା ଜବତ ହେଇଛି। ଆଉ ଯାହା ଭିତରେ ଥବ, ଯେଉଁଟା ଆମର ୱେଷ୍ଟବେଙ୍ଗଲରେ ଯେଉଁଟା ହେଇଛି ଏବେ, ଯେଉଁ ସ୍କାମ୍ ହେଇଛି, ଯେଉଁ ଶିକ୍ଷକ ଦୁର୍ନୀତି ଯେଉଁଟା ହେଇଛି, ସେମାନଙ୍କର ଶିକ୍ଷକ ଦୁର୍ନୀତି ହେଇକରି ତାଙ୍କର ଆରେଷ୍ଟ ହେଲେ ସେମାନେ, ତାଙ୍କ ସରକାର ଥାଇ ମଧ୍ୟ ତାଙ୍କ ମନ୍ତ୍ରୀ ଆରେଷ୍ଟ ହେଲେ, ତାଙ୍କ ସ୍କାମ୍ର ଖୁଲାସା ହେଲା। କିନ୍ତୁ ଆମ ଓଡ଼ିଶା ସରକାରରେ ହେଇପାରିବନି କ'ଣ ପାଇଁ? ଆମ ସରକାର ବି 25 ବର୍ଷ ଶାସନ କଲେଣି। 25 ବର୍ଷରୁ ଉର୍ଦ୍ଧ୍ୱର ଶାସନରେ ଆମ ସରକାରର କ'ଣ ଆମର ଏଇଠି ଖୁଲାସା ହେଇପାରିବନି? ୱେଷ୍ଟବେଙ୍ଗଲରେ ଖୁଲାସା ହେଇଗଲା କ'ଣ ପାଇଁ? କେବଳ ଆମ ନେଇକରି। ଆପଣ ବୁଝିପାରୁଛନ୍ତି କେଉଁଠି ପ୍ରୋବ୍ଲେମଟା ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି କେବଳ ଆମ ପାଇଁ। ଆମର ଅପାରଗତା ଯୋଗୁରୁ ଆଜି ଆମେ ନ୍ୟାୟ ପାଇପାରୁନୁ। ଆପଣ କହିବେ, କାହିଁକି ଆପଣ କହିଲେ ଭାଇ ଆମର ଅପାରଗତା? ଆମର ଅପାରଗତା ଏଇଠି କେଉଁଠି ରହିଲା? ମୁଁ ଆପଣଙ୍କୁ କହୁଛି ଆମର ଅପାରଗତା କ'ଣ ରହିଲା। ଆମେ ଯେହେତୁ ଯେତେବେଳେ କେସ୍ ଆମେ କରିଥିଲୁ ଫାଷ୍ଟ, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ କେସ୍ ଆମେ କରିଥିଲୁ, ଯେଉଁ 11 ଜଣ ପିଟିସନର ରହି ୱାର୍ ବ୍ୟାଟ୍କୁ ନେଇ କେସ୍ କରିଥିଲୁ, ଆପଣ ସେ କେସ୍ରେ କେତେ ପିଲା ସପୋର୍ଟ କରୁଛନ୍ତି? ଆପଣଙ୍କୁ ଗୋଟେ କଥା ପଚାରୁଛି, ଏବେ କେତେ ପିଲା ସପୋର୍ଟ କରୁଛନ୍ତି? ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁ ପୋଷ୍ଟିଂ ଏବେ ଦେଲା 11,000 ପିଲାକୁ, ଯେଉଁ 6,000 ପିଲାଙ୍କୁ ପୋଷ୍ଟିଂ ଦେବ। ଆଚ୍ଛା, ମୁଁ ଆମ 1753 ଆମ ହିନ୍ଦୀ, ଫାଷ୍ଟ ମୁଁ ହିନ୍ଦୀର ଡିସ୍କସନ୍ କରୁଛି ଗୋଟେ ବିଷୟରେ। ମୁଁ ଯେତିକି ନଲେଜ୍ ହିନ୍ଦୀ ଉପରେ ଅଛି, ସମସ୍ତ ଇଏ ଉପରେ ମୋର ନଲେଜ୍ ନାହିଁ, ସେଥିପାଇଁ ମୁଁ ହିନ୍ଦୀ କାଟାଗୋରୀ ବିଷୟରେ ଡିସ୍କସନ୍। ଶୁଣନ୍ତୁ, 1753 ପୋଷ୍ଟ ବାହାରିଥିଲା, କିନ୍ତୁ ପିଲାଙ୍କୁ ଭେରିଫିକେସନ୍ ଡକେଇଲା କେତେ ନା 900, 800 ନା 900 ପିଲାଙ୍କୁ ଡକେଇଲା। ଆଚ୍ଛା, 600 ପିଲାଙ୍କୁ ଡକେଇଲା ଅନରିଜର୍ଭ ଏସ୍ ସି ବି ସି ପିଲାଙ୍କୁ। ଯେଉଁ 600 ପିଲା ତ ପୋଷ୍ଟ ହେଉଛି 201ଟା ପୋଷ୍ଟ ହେଲା unreserved you R post, S C B C post ହେଲା 81ଟା ପୋଷ୍ଟ, ଦୁଇଟା ମିଶିକି 282 ପୋଷ୍ଟ। ଆଚ୍ଛା, 282 ପିଲାଙ୍କ ପାଇଁ 600 ପିଲାଙ୍କୁ ଡାକିଲା। ତାହେଲେ ଏଇଠି ପିଲା କଟିଲେ କେତେ? 600 ପିଲା 282 ଗଲେ କେତେ କଟିଲେ? 300 କେତେ ସମଥିଙ୍ଗ କଟିଲେ, 320 ନା 19 ପିଲା କଟିଲେ। ଠିକ୍ ଅଛି, ଯଦି 318 ପିଲା କଟୁଛନ୍ତି, ଚିନ୍ତା କରନ୍ତୁ, ତାହେଲେ ସେ ତିନିଶ ୱେଷ୍ଟବେଙ୍ଗଲରେ ସ୍କାମ୍ଟା ଆରେଷ୍ଟ ହେଲା, ତାଙ୍କ ମନ୍ତ୍ରୀ ଆରେଷ୍ଟ ହେଲେ, ତାଙ୍କ ସ୍କାମ୍ର ଖୁଲାସା ହେଲା, ସେ ଲିପ୍ତ ଅଛନ୍ତି, ସେମାନେ ସମସ୍ତେ ଆରେଷ୍ଟ ହେଇଥାନ୍ତେ। କିନ୍ତୁ ଆପଣମାନଙ୍କ ସହଯୋଗ ହେଇଥିଲେ, କିନ୍ତୁ ଆପଣମାନେ ଦିବା ସ୍ୱପ୍ନ ଦେଖିଲେ ଦିନେ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ତାହେଲେ ଆପଣଙ୍କ ଷ୍ଟେଟ୍ରେ ବି କାହିଁକି ସ୍କାମ୍ ଧରା ନ ହେଇଥାନ୍ତା? ଆପଣଙ୍କ ଷ୍ଟେଟ୍ରେ ବି କାହିଁକି ମନ୍ତ୍ରୀ ଆରେଷ୍ଟ ନ ହେଇଥାନ୍ତେ? ଛାଡ଼ନ୍ତୁ, ଆପଣମାନଙ୍କର ଯେହେତୁ ସହଯୋଗ ରହ ନ ରହିଛି, ତାହେଲେ ଆମେ ଯେତିକି ବାଟ ଗଲୁ ସେତିକି ବାଟରେ ଆମେ ରହିଗଲୁ। ଆମ ହାତରୁ କେସ୍ ପଳେଇଲା। ଏବେ ସମସ୍ତେ ପୋଷ୍ଟିଂ ପାଇବେ, କିଛି ଅସୁବିଧା ନାହିଁ। Next C third C S T ପାଇଁ ବି ରେଡ଼ି ହେଇଗଲେ ପିଲା ତାଙ୍କର ପଇସା ପତ୍ର ଯୋଗାଡ଼ କରିବାରେ। କାହିଁକିନା ଆଉ ଏଠି ଟ୍ୟାଲେଣ୍ଟର କିଛି ଭୂମିକା ନାହିଁ କି ପାଠ ପଢ଼ି ଜବ୍ ପାଇବାର କୌଣସି ଚାନ୍ସେସ୍ ନାହିଁ, ଓନ୍ଲି ଫର୍ ମନି। ସେଥିପାଇଁ ପିଲାମାନେ ମଧ୍ୟ କଲେକ୍ସନ୍ ତାଙ୍କର କରୁଛନ୍ତି ପଇସା। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଗୋଟେ ଗୋଟେ ପିଲାମାନଙ୍କର ମତ ଦେଖନ୍ତୁ। ପିଲାମାନେ ସବୁ ସେୟାରିଂ କରୁଛନ୍ତି, ଯେଉଁଟା ଆମର ମିଡ଼ିଆ ମାଧ୍ୟମରେ ଯେଉଁଟା ସେୟାରିଂ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ କହୁଛନ୍ତି, ଯଦି ହାରିଯିବୁ ତାହେଲେ ପୁଣି ଆଉ ଥରେ ପାଠପଢ଼ା ଜୀବନ ଆଉ ବହିକୁ ଜୀବନସାଥୀ କରି ଆରମ୍ଭ କରୁ, ପ୍ରୟାସ ଜାରି ରଖିବ। ନହେଲେ ତଥାପି ପଢ଼ା ଯଦି ଯଦି କିଏ ନ ପଢ଼ୁଛି ବି, ତାହେଲେ ବେଶୀ ନୁହେଁ, ମାତ୍ର 12ରୁ 15 ଲକ୍ଷ ଯୋଗାଡ଼ କରି ରଖନ୍ତୁ, ଗୋଟେ ଶିକ୍ଷକଟିଏ ହେଇଯିବେ ଆପଣ। ତାମାନେ 10-12 ଲକ୍ଷ ଯଦି ଆପଣ ଯୋଗାଡ଼ କରି ରଖନ୍ତି, ତାହେଲେ ଆପଣଙ୍କୁ ପଢ଼ାପଢ଼ିର କୌଣସି ଆବଶ୍ୟକତା ନାହିଁ। ଆପଣ ଶିକ୍ଷକ। ଏଇଟା ପିଲାଙ୍କ ମତାମତ। କେଉଁ ପିଲାଙ୍କର ନା ଯେଉଁ ପିଲା ସିଲେକ୍ସନରେ ଅଛନ୍ତି, ଯେଉଁ ପିଲା ଏଥର ସିଲେକ୍ସନରେ ଅଛନ୍ତି, ଯେଉଁ ପିଲା ଭେରିଫିକେସନରେ ଯାଇଛନ୍ତି, ସେମାନଙ୍କର ମତ ଏଇଟା। ମାନେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ, ମାନେ ଆମେ କେତେ ତଳକୁ ଖସିଗଲୁ? ଆମେ କ'ଣ ଏତେ ପଙ୍ଗୁ ହେଇଯାଇଛୁ? ଆମେ କ'ଣ ଏତେ ଅକର୍ମଣ୍ୟ ହେଇଯାଇଛୁ? ହଁ, ସତରେ ଆମେ ଅକର୍ମଣ୍ୟ, ସତରେ ଆମେ ପଙ୍ଗୁ। ଓଡ଼ିଶାରେ କିଛି ବି ହେଇପାରିବନି, ମନେ ରଖିଥାନ୍ତୁ, ଏ ଓଡ଼ିଶାରେ କିଛି ବି ହେଇପାରିବନି। ଆଉ ଆଜିଠୁ ଆପଣମାନେ ଯିଏ ପଢ଼ାପଢ଼ି କରିକିରି ଆପଣମାନେ ମେସେଜ୍ ମୋତେ କଲେ, ନାଇଁ ସାର୍, ନୋ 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 ନୋ, ଆପଣମାନେ ଯାଆନ୍ତୁନି, ସୁପ୍ରିମକୋର୍ଟ ଯାଆନ୍ତୁନି କି ଆପଣମାନେ ଆଉ କେସ୍ କରନ୍ତୁନି, ଆମର ଥାର୍ଡ଼ ସି ଦରକାର। ମୁଁ ବି ଅନୁଭବ କରିଛି, ଯେତିକି ମେସେଜ୍ ବି ଆସିଛି, ସେଥିରେ 50% କରପ୍ସନ୍ ପିଲା ଅଛନ୍ତି। କାହିଁକି ନା ସେମାନେ ଏଇଥରିକ ସବୁ ପାଇଛନ୍ତି। ସେମାନେ ପାଇଛନ୍ତି ଯେହେତୁ, ସେ ଚାହୁଁନାହାନ୍ତି ଯେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉ, ସେମାନେ ଚାକିରି କରିଯାଆନ୍ତୁ। ଠିକ୍ ଅଛି, ସେମାନେ ଚାକିରି କରନ୍ତୁ, ମନା ନାହିଁ। କିନ୍ତୁ ତାଠି କିଛି ପିଲା ବି ଅଛନ୍ତି ୱିଦାଉଟ୍ କରପ୍ସନ୍। କିଛି ପିଲା ବି ଥାର୍ଡ଼ ଫେଜ୍ ଟୁ ଯେଉଁ ଲେଖିଛନ୍ତି, ଆମର ଥାର୍ଡ଼ ସି ଆସୁ, ମୁଁ ମାନୁଛି, ତାଠି ବି ପ୍ରକୃତରେ ଆମର କିଛି ପିଲା ଅଛନ୍ତି ଯେଉଁମାନେ ଏଥର ପାଇନାହାନ୍ତି, ସିଲେକ୍ସନ୍ ହେଇନାହାନ୍ତି, ଥାର୍ଡ଼ ସି ଏସ୍ ଟିକୁ ଅପେକ୍ଷା କରିଛନ୍ତି। ସେମାନେ ଚାହୁଁଛନ୍ତି ମଧ୍ୟ ଥାର୍ଡ଼ ସି ଏସ୍ ଟି ଆସୁ। ଠିକ୍ ଅଛି, ସେଇମାନଙ୍କୁ ମୋର ଗୋଟେ କହିବା, 10-12 ଲକ୍ଷ ଯୋଗାଡ଼ କରନ୍ତୁ, ଚାକିରି ପାଇବେ। ଯଦି ସେ ଭୁଲି ଯାଆନ୍ତୁ ସ୍ୱପ୍ନ, ଆପଣମାନେ ପାଠ ପଢ଼ିକିରି ଜବ୍ କରିବେ, ସେ ସ୍ୱପ୍ନ ଆପଣ ଦିବା ସ୍ୱପ୍ନ ଆପଣ ଦେଖନ୍ତୁନି। କାହିଁକିନା ବର୍ତ୍ତମାନ ସିଷ୍ଟମ୍ ସେମିତି ହେଇଗଲା। ଏଇଥରିକ ସିଷ୍ଟମ୍ ପୁରା ଚେଞ୍ଜ। ସମସ୍ତେ ମେଣ୍ଟାଲିଟି ରଖିଲେ ହିଁ ଆମେ 10-15 ଲକ୍ଷ ରୋଜଗାର କରିବା, ଚାକିରି କରିବା। ଆଉ ବର୍ତ୍ତମାନ ଆମ ଆଗାମୀ ପିଢ଼ି ଜାଣିଛନ୍ତି, ଆଗାମୀ ପିଢ଼ି ବର୍ତ୍ତମାନ ସିଚୁଏସନ୍ କ'ଣ? ଆଗାମୀ ପିଢ଼ି ବି ଆମର ଯେଉଁମାନେ ବି ଏଡ଼୍ କରିବାକୁ ଯାଉଛନ୍ତି ଫ୍ୟୁଚରକୁ, ତାହେଲେ ଆଉ କୌଣସି ଗୋଟେ ଗରିବ ଶ୍ରେଣୀର ପିଲା କି ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ପିଲା ଆଉ ବି ଏଡ଼୍ କରିବାକୁ ସେ ଚାହିଁବନି। କାହିଁକି ନା ସିଏ କେବେ ପାଠ ପଢ଼ି ଟ୍ୟାଲେଣ୍ଟରେ ଚାକିରି କରିପାରିବନି ଆଉ 10-12 ଲକ୍ଷ ଟଙ୍କା ଦେଇ ଚାକିରି କରିପାରିବନି। ଯଦି ସେ ବି ଇ ଡ଼ି କରୁଛି, ଗୋଟେ ବି ଇ ଡ଼ି କଲେ 10-50 ହଜାର କି ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ସେତିକି ଗୋଟେ ମଧ୍ୟବିତ୍ତ ପରିବାର କି ଗୋଟେ ଗରିବର ପରିବାର, ସେ କେଉଁଠୁ ଯୋଗାଡ଼ କରିକି, ମୂଲ ଲାଗି, ଯାହା କରିକିରି ଗୋଟେ ତାର ମାନେ ପଇସାଟି ଏକଜୁଟ କରି ଗୋଟେ ବି ଟେକ୍ କରିଦେବ। ସେ ବି ଇ ଡ଼ି କରିକି ସେ ଆଶା ରଖିଥିବ ଯେ ମୁଁ ପାଠ ପଢ଼ିକି କାଲିକି ମୁଁ ଚାକିରି କରିବି, ମାନେ ଟ୍ୟାଲେଣ୍ଟରେ ମୋର ପାଇବି। କିନ୍ତୁ ସିଏ ଏଣିକି ଜାଣିଲେ ଆମ ଓଡ଼ିଶାରେ ଯାହା ହେଉଛି, ବର୍ତ୍ତମାନ ଆମର ସିଷ୍ଟମ୍ ଯାହା, ସିଏ ଅନୁଭବ କରିଦେଲେ ଯେ ଆମେ ଆଉ ପାଠ ପଢ଼ି ପାଇପାରିବାନି। ସେଥିପାଇଁ କାହିଁକି ଆଉ ଲକ୍ଷେ 50 ଲକ୍ଷ, 50 ହଜାର ହେଉ କି ଲକ୍ଷେ ଟଙ୍କା ହେଉ, ପାଣିରେ କାହିଁକି ପକାଇବା? କାହିଁକି ବି ଇ ଡ଼ି କରିବା? ଆଉ ଆମର ବି ଇ ଡ଼ି କରିବାର ନାହିଁ। ଏବେ ବି ଇ ଡ଼ି କେଉଁମାନେ କରିବେ? କେଉଁମାନେ କରିବେ ନା ସେଇମାନେ କରିବେ ଯେଉଁମାନଙ୍କ କତିରେ 10-15 ଲକ୍ଷ ଟଙ୍କା ଅଛି। ସେମାନେ ବି ଇ ଡ଼ି କରିବେ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଆଉ 10-15 ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଥିବେ। ତାଙ୍କ କତିରେ ପଇସା ଅଛି, ସେ 100% ସିଓର ଯେ ମୁଁ ବର୍ତ୍ତମାନ ସାର୍ଟିଫିକେଟ୍ଟାକୁ ଲକ୍ଷେ ଟଙ୍କା ଦେଇକରି କିଣିବି ୟୁନିଭର୍ସିଟିରୁ, ତାପରେ ଚାକିରିଟାକୁ ମଧ୍ୟ 10-15 ଲକ୍ଷ ଟଙ୍କା ଦେଇକି ଚାକିରିଟାକୁ ମଧ୍ୟ କିଣିବି। ତା ମାନେ ମୋର ନିହାତି ଏଇ ବାଟରେ ମୋର ଟଙ୍କା 15-16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ଗୋଟେ ହାଇସ୍କୁଲରେ ଗୋଟେ ଟିଚର୍ ହେବି। ଯଦି ସେଇ ଫାଇନାଲ୍ ଉଦ୍ଦେଶ୍ୟ ଯାହାର ଥବ, ଯେଉଁମାନେ ମାଇଣ୍ଡ ମେକଅପ୍ କରିବେ, ଯେଉଁମାନଙ୍କ କତିରେ ସେତିକି ପଇସା ଥିବ, ସେମିତି ଆଗକୁ ବଢ଼ିବେ ଆଉ ସେମାନେ ବି ଇ ଡ଼ି କରିବେ। ଆଉ ଗୋଟେ ମୁଁ ଆପଣଙ୍କୁ କହିଲି, ଯେଉଁଟା ଗରିବ ଶ୍ରେଣୀ ପିଲା, ଗୋଟେ ମେଧାବୀ, ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଆଉ କୌଣସି ବି ଇ ଡ଼ି କରିପାରିବେନି ବି କରିବେନି, ସେମାନେ ଆଶା ଛାଡ଼ିଦେବେ। ଆପଣମାନେ ସେଇଟା ବି ମଧ୍ୟ ଜାଣିଛନ୍ତି। ଛାଡ଼ନ୍ତୁ ସେ କଥା। ଆଉ ଦ୍ୱିତୀୟ କଥା ହେଲା, ଆଉ ଏଥର ମଧ୍ୟ ଆପଣଙ୍କୁ କହୁଛି, ଯେଉଁ ସିଲେକ୍ସନ୍ ହେଇଛି, ଆପଣ ଦେଖନ୍ତୁ କ'ଣ ସବୁ ସିଲେକ୍ସନ୍ ହେଇଛି। ଓଡ଼ିଶାର ଯେଉଁ contractual high school teacher cut off percentile ଯେଉଁଟା ଯାଇଛି ଦେଖନ୍ତୁ। You ଆର୍ ଯାଇଛି 97.5, ଏସ୍ ଇ ବି ସି ଯାଇଛି 97, ଏସ୍ ସି ଯାଇଛି 20, ଏସ୍ ଟି ଯାଇଛି 20। ମାନେ ଚିନ୍ତା କରନ୍ତୁ, you R 97.5 ରଖିକି ପିଲା ଚାକିରି କରିବେ। ଯଦି ସେତିକିରୁ ପରସେଣ୍ଟ ତଳକୁ ରହିବ, ଗୋଟେ you ଆର୍ ପିଲାଟେ ସିଲେକ୍ସନ୍ ହେଇପାରିବନି। ଆଉ ଗୋଟେ ଏସ୍ ଇ ବି ସି ପିଲା 97% ଯଦି ରଖିବ, ଉପରେ ରଖିବ, ସେ ସିଲେକ୍ସନ୍ ହେବ। 90% ତଳକୁ ଯେଉଁମାନେ 96 ରଖିଥିବେ, 95 ରଖିଥିବେ, ସେ ସିଲେକ୍ସନ୍ ହେଇପାରିବେନି। କିନ୍ତୁ ଗୋଟେ ଏସ୍ ସି ପିଲାଟେ 20% ରଖିକି ବି ସେ ସିଲେକ୍ସନ୍ ରହୁଛି। ଆଉ ଗୋଟେ ଏସ୍ ଟି ପିଲାଟେ ମଧ୍ୟ ସେ 2% ରଖିକି ବି ସିଲେକ୍ସନ୍ ହେଉଛି। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା କ'ଣ, ଆମ ଭବିଷ୍ୟତ କ'ଣ, ଆମ ପିଲାମାନଙ୍କ ଭବିଷ୍ୟତ ବି କ'ଣ। ସେଥିପାଇଁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁ ଟୁ ଅଲ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। କାହିଁକିନା ଆପଣମାନେ ଯେଉଁ ସିଷ୍ଟମ୍ଟା ଏବେ ଲାଗୁ କରିଦେଲେ ଅଲ୍ ଓଡ଼ିଶାରେ, ଏଇଟା ଆଗାମୀ ପିଢ଼ି ପାଇଁ ଏମିତି ଲାଗି ରହିବ, ଆର କୌଣସି ମୂଳପାତ ହେଇପାରିବନି। ଏଇଟା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। କାହିଁକିନା ଏ ସିଷ୍ଟମ୍, ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ଟା ସେମିତି ହେଇଗଲାଣି। ଆମେ ସାଲ୍ୟୁଟ୍ କରୁଛୁ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍କୁ। ଧନ୍ୟବାଦ। ଛାଡ଼ନ୍ତୁ। ଆଉ ଲାଷ୍ଟଲି ଯେଉଁ କହିଥିଲି ଆପଣମାନଙ୍କୁ, ମୋର ଗୋଟେ ଭିଡ଼ିଓର ଗୋଟେ ସରି, ମୋର କମେଣ୍ଟସର ଗୋଟେ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଦେଖନ୍ତୁ। ଦେଖନ୍ତୁ, ଗୋଟେ ପିଲାର କମେଣ୍ଟସ୍ ଦେଖନ୍ତୁ। ରାକେଶ ପଣ୍ଡା ବୋଲି ଗୋଟେ ପିଲା ମୋତେ କମେଣ୍ଟସ୍ ଦେଇଛନ୍ତି, "ରେ ଚନ୍ଦନ, ଜଲ୍ଦି ଯଦି ଦମ୍ ଅଛି ନୂଆପଡ଼ା ଆସିକି ଦେଖ। ଶଳା ଚୋର, ଶଳା ମାନେ କେସ୍ କରି ଆମର 3 ମାସର ଦରମା ଖାଇଲୁ। ଆମ 3 ମାସର ଦରମା ତୁ ଦେ।" ମାନେ ଚିନ୍ତା କଲେ, ପିଲାମାନେ କେତେ ତଳକୁ ଖସିଗଲେଣି। ଆରେ, ଯେତିକି କେସ୍ ହେଇଥିଲା, ଯେଉଁ ପିଲା ପିଟିସନର କେସ୍ କରିଥିଲେ, ରିଟ୍ ଫାଇଲ୍ କରିଥିଲେ, ଡିଏସ୍ସି ଏଗନେଷ୍ଟରେ କରିଥିଲେ, ସେମାନେ ଅନୁଭବ କଲେ ଯେ କି ଏଠି କରପ୍ସନର ଗନ୍ଧ ବାରି ହେଉଛି, ଯେଉଁଟା ଆମର ଗାଇଡ଼ଲାଇନ୍ ଅନୁସାରେ ଫୁଲଫିଲ୍ ହେଉନି। ସେଥିପାଇଁ ସେ ରିଟ୍ ଫାଇଲ୍ କରି କେସ୍ କରିଥିଲେ, ଷ୍ଟେ କରିଥିଲେ। ଯାହା ନ୍ୟାୟ ଆସିଲା, ସେ ଅନୁସାରେ ଏବେ ଡିଏସ୍ସି ପ୍ରୋସେସିଂ କଲା, ଆପଣମାନଙ୍କୁ ଜବ୍ ଦେବ ଭବିଷ୍ୟତକୁ ନିଶ୍ଚିନ୍ତ 100%। ତ ଗୋଟେ ଜୁଡ଼ିସିଆଲ୍ ପ୍ରୋସେସ୍ କାହିଁକି ଅଛି? ଯାହା ପ୍ରତି ଅନ୍ୟାୟ, ସେ ଯିବେ ହାଇକୋର୍ଟ, ଯିବାର ଅଧିକାର ଅଛି ସେମାନଙ୍କର, ସେ ଗଲେ। ତ ଏଥିରେ ଆପଣଙ୍କର ମୋତେ ଥ୍ରେଟନିଂ ଦେଇ ଆପଣ ନୂଆପଡ଼ା ଆସନ୍ତୁ। ଭାଇ, ମୁଁ ନୂଆପଡ଼ା ଗଲେ ଆପଣ ମୋର କ'ଣ କରିବେ? ଏସବୁ ଜିନିଷ ଆପଣମାନେ ଖରାପ ଲାଗୁନି ଟିକେ? ମୁଁ ଅଲ୍ ଓଡ଼ିଶାରେ ଏସବୁ ଜିନିଷ ସେୟାରିଂ ହେଉଛି। ଆପଣମାନେ ବି ଭାଇମାନେ ମୋର ସବୁ ଦେଖୁଛ, ସବୁ ଭାଇ ଭଉଣୀମାନେ ମୋର ମୋ ଭଏସ୍ ତ ଶୁଣୁଛ, ମୋର ଭିଡ଼ିଓ ମଧ୍ୟ ଦେଖୁଛ, ମୋ କମେଣ୍ଟସ୍ ମଧ୍ୟ ପଢ଼ୁଥିବ। ଯେଉଁ ପିଲାମାନେ ଥ୍ରେଟନିଂ ଦେଉଛନ୍ତି, ଆପଣ ଆ ବିଷୟରେ କିଛି କହିପାରିବେ? ଯେଉଁମାନେ ମୋର ଗତ ଭିଡ଼ିଓରେ କହିଲେ ଯେ ନାଇଁ ଭାଇ, ଆପଣ କରନ୍ତୁନି, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁନି, ନୋ, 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 ବେଶୀ ନାହିଁ, ମାତ୍ର ୟେସ୍ ମଧ୍ୟ 10-15ଟା ଥବ କି କ'ଣ। କିନ୍ତୁ ସବୁ ପିଲାଙ୍କର ନୋ। ମୁଁ ଅନୁଭବ କଲି ନାଇଁ, ପିଲାମାନେ ଚାହୁଁନାହାନ୍ତି ପୋଷ୍ଟିଂ ପାଆନ୍ତୁ, ଥାର୍ଡ଼ ସିଏସ୍ଟି ଆସୁ, ଥାର୍ଡ଼ ସିଏସ୍ଟିରେ କ'ଣ ଉଖାଡ଼ିବେ ଆମେ ଟିକେ ଦେଖିବା, ସେଇ ପିଲାମାନଙ୍କୁ କେତେ ତାଡ଼ିବେ, ଭୁସିବେ, କ'ଣ କରିବେ ସବୁ ଆମେ ଦେଖିବା। ଆମେ ତ କୁଆଡ଼େ ଯାଉନୁ। କିନ୍ତୁ ଠିକ୍ ଅଛି, କିନ୍ତୁ ଏଇ ପିଲାଟିର କମେଣ୍ଟସ୍ ଉପରେ ଆପଣ କ'ଣ କହିବେ? ମୋତେ ସେ ଚ୍ୟାଲେଞ୍ଜ କରୁଛି, ଆପଣ ନୂଆପଡ଼ା ଆସନ୍ତୁ, ମୋତେ ସେ ସେଠି ଦେଖିବ। ଏଇ ଗୋଟେ ଜିନିଷ ଆପଣ ଟିକେ ଚିନ୍ତା କଲେ, ଏଇଟା ଠିକ୍? ଆପଣ ବିଚାର କରି କୁହନ୍ତୁ, ଏଇଟା ଠିକ୍? ଆଉ ଦ୍ୱିତୀୟ କଥା ହେଲା, ଆପଣ ତାଙ୍କ ଆପଣମାନଙ୍କର 3 ମାସର ଦରମା ମୁଁ ଖାଇଦେଲି, ଯଦି ଆପଣ ସେମିତି କହିବେ, ତାହେଲେ 2014ରେ ଆମର ପୋଷ୍ଟ ବାହାରିଥିଲା ହିନ୍ଦୀ ସାଂସ୍କ୍ରିଟ ପିଇଟି। 2014 ପରେ ଆଉ ପୋଷ୍ଟ ବାହାରିନି। ତା ମାନେ 14 ପରେ କ'ଣ ଭ୍ୟାକେନ୍ସି ନଥିଲା? ଅଲ୍ ଓଡ଼ିଶାରେ ସ୍କୁଲରେ ଭ୍ୟାକେନ୍ସି ନଥିଲା? ସବୁ ଫିଲ୍ଅପ୍ ଥିଲା? ତାହେଲେ ସରକାର କାହିଁକି ପୋଷ୍ଟ ବାହାର କରିନଥିଲେ? ଆଉ ଯଦି ମୁଁ ବର୍ତ୍ତମାନ କହିଦେବି, 2014ରୁ 2022 ପର୍ଯ୍ୟନ୍ତ ଯେତିକି ଦିନ ପୋଷ୍ଟିଂ ହେଇନି, ସେତିକି ଦିନ ଦରମା ମୋତେ ସରକାର ଦିଅନ୍ତୁ। ଏଇଟା ଗୋଟେ ଲିଗାଲି ପଏଣ୍ଟ। ପୋଷ୍ଟ ସରକାର ବାହାର କରିନଥିଲେ ଯେହେତୁ, ମୁଁ ସରକାରକୁ କହିବି। ଯଦି କେସ୍ ଆମେ କରିଦେଇଥିଲୁ, ଆପଣଙ୍କର 3 ମାସ ଯଦି ଡିଲେ ହେଇଗଲା କି 2 ମାସ ଷ୍ଟେ ହେଇଗଲା, ଆପଣ ଯଦି କହୁଛନ୍ତି ଯେ ଆମ ପଇସା ଆପଣ ଦିଅନ୍ତୁ, ଆମ 3 ମାସର ପଇସା ଖାଇଲେ, ତାହେଲେ ଏବେ ମୁଁ ସରକାରଙ୍କୁ କହିପାରିବି କି ଡିଏସ୍ସିକୁ କହିପାରିବି ଯେ ଆପଣ ମଧ୍ୟ ଆମର 2014ରୁ 2022 ହେଇଗଲା, ଆମ ଯେତିକି ଦିନର ମାସର ଦରମା ଆମର ଖାଇଛ, ଆମକୁ ଦିଅ। କାହିଁକି ଏମିତି ହେଉଛନ୍ତି ପାଗଳାମି? ଏସବୁ ଅର୍ଥହୀନ, ଏସବୁ ମୂଲ୍ୟହୀନ ମନ୍ତବ୍ୟ, ଆପଣଙ୍କର ଷ୍ଟେଟମେଣ୍ଟ, ଏଇ ଯେଉଁ ମେସେଜ୍, ଏଗୁଡ଼ା ସବୁ କ'ଣ? ଯିଏ ପଢ଼ିବ ସିଏ ହସିବ। ଆପଣ କ'ଣ ଭବିଷ୍ୟତରେ ଶିକ୍ଷକ ହେବେ? ଅଲରେଡ଼ି ଶିକ୍ଷକ ହେଇସାରିଲି, ହେବେ ନୁହଁ, ଶିକ୍ଷକ ହେଇସାରିଲି। ନିଶ୍ଚିନ୍ତ ଆପଣ ସିଲେକ୍ସନ୍ ପିଲା ହେଇଥିବେ, କରପ୍ସନ୍ କରିକିରି ଏଇଥିରେ ପଶିଥିବେ ଭିତରେ। ଆପଣ ନିଶ୍ଚିତ ସିଲେକ୍ସନ୍ ପିଲା ହେଇଥିବେ, କରପ୍ସନ୍ କରି ପଇଛନ୍ତି, ତ ସେଥିପାଇଁ ଆପଣଙ୍କ ପାଟିରେ ମନ୍ତବ୍ୟ ବାହାରୁଛି। ଫିର୍ ବି ଆପଣ କରପ୍ସନ୍ କରନ୍ତୁ କି ଗୋଟେ ଲିଗାଲ ହିସାବରେ, ଆପଣଙ୍କ ସକ୍ଷମ ହିସାବରେ ଆପଣ ପାଠ ପଢ଼ିକି ଆପଣ ଜବ୍ଟି ହାତାନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଗୋଟେ ଶିକ୍ଷକ ତ ଆପଣ ହେବାକୁ ଯାଉଛନ୍ତି କି ହେଇଗଲେ କହିବାକୁ ଗଲେ। କିନ୍ତୁ ଆପଣ ଏଇ ଥ୍ରେଟନିଂ ଦେବେ, ନୂଆପଡ଼ା ଆସ, ମୁଁ ଆପଣଙ୍କୁ ଦେଖିବି, ନା ମୋର 3 ମାସର ଦରମା ଖାଇଦେଲେ ମୋତେ ଦିଅ, ଏଗୁଡ଼ା ସବୁ ଶୁଣିଲା ଖରାପ ଲାଗୁଛି। କିନ୍ତୁ ଏସବୁ ଜିନିଷ ଆମ ଓଡ଼ିଶାରେ କି ଆମର ଯେତେ ବି ଶିକ୍ଷକ ଆଶାୟୀ ପିଲା ଅଛନ୍ତି, ଫରକ କାହାକୁ ପଡ଼ୁନି। ମୁଁ ଜାଣିଛି, କାହାକୁ ବି ଫରକ ପଡ଼ିବନି କେବେ ବି। ଯଦି ନ ପଡ଼ିବ, ଆପଣ ଜୀବନ ସାରା ପାଇଁ ଏମିତି ସଢ଼ୁଥିବେ। ଆଉ ଚାକିରି ଆଶା ଆପଣ ଭୁଲି ଯାଆନ୍ତୁ। ହଁ, ଚାକିରି ଆଶା ଭୁଲିବେ କାହିଁ ଆପଣ? ଓଡ଼ିଶାରେ ସେଇଟା ସମ୍ଭବ ନୁହଁ। ଯଦି ସେଇଟା ହେଇଥାନ୍ତା, ୱେଷ୍ଟବେଙ୍ଗଲ ହେଇଥାନ୍ତା, ବିହାର ହେଇଥାନ୍ତା, ଆଉ କେଉଁଥିରେ ଷ୍ଟେଟ୍ ହେଇଥାନ୍ତା, ସେଠି ସବୁ ହେଇପାରୁଛି ତାଙ୍କ ସରକାର ଥିଲେ ମଧ୍ୟ। ଆରେ ଦେଖନ୍ତୁ, ଓଡ଼ିଶାର ସରକାର ବି 25 ବର୍ଷ ଶାସନ ହେଲେ ବି, ୱେଷ୍ଟବେଙ୍ଗଲରେ ବି ଆମର ସେଠି ମଧ୍ୟ ତାଙ୍କର ମମତା ବାନାର୍ଜୀ ବି, ତାଙ୍କର ବି ଶାସନ ସେଇଆ, କେଉଁ 5 ବର୍ଷ 10 ବର୍ଷ ଶାସନ ନୁହଁ, ତାଙ୍କର ବି ବହୁ ପୁରୁଣା ରାଜନୀତି। କିନ୍ତୁ ସେଠି କେମିତି ସ୍କାମ୍ ଧରା ପଡ଼ୁଛି? ସେଠି କେମିତି ମନ୍ତ୍ରୀ ଆରେଷ୍ଟ ହେଇପାରୁଛନ୍ତି? କିନ୍ତୁ ଆମ ଓଡ଼ିଶାରେ କାହିଁକି ନାହିଁ? କେବଳ ଆପଣଙ୍କ ପାଇଁ, ଆପଣଙ୍କ ଅପାରଗତା ନେଇକରି। ଏଇ ଯେଉଁ ଆପଣମାନେ ଯେଉଁ ପିଲା ଯେତିକି ଅଛନ୍ତି, 60,000 ପିଲା ଦେଉଛନ୍ତି ଏକ୍ଜାମ୍, କିନ୍ତୁ ଆପଣଙ୍କ ନିଜ ଅପାରଗତା, ଆପଣ ନିଜ ଅସକ୍ଷମ୍ୟ, ମୁଁ ଡାଇରେକ୍ଟ କହୁଛି, ଆପଣମାନେ ସବୁ ପଙ୍ଗୁ। ଆପଣମାନଙ୍କ ନେଇକରି ଆଜି ଆମର ସିଲେକ୍ସନ୍ ପ୍ରୋସିଜର, ମାନେ ଆମ ଶିକ୍ଷା ବ୍ୟବସ୍ଥା ଦୁର୍ନୀତି ଆଡ଼କୁ ଗ୍ରସ୍ତ କରୁଛି, ଦୁର୍ନୀତି ଗ୍ରାସ କରିସାରିଲେଣି। ଆଉ କେବେ ବି ସେ ଦୁର୍ନୀତି ଆଉ କେବେ ଶିକ୍ଷା ବ୍ୟବସ୍ଥାରୁ ହଟିବନି। ଏଇଟା ମୁଁ ଲେଖିକି ଦେଉଛି, ଆପଣ ମନେ ରଖନ୍ତୁ। ଠିକ୍ ଅଛି, ମୁଁ ଏତିକି କହୁଛି। ଭିଡ଼ିଓଟି ବହୁତ ଲିଙ୍ଗରିଂ ହେଇଗଲା, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର।